Hello friends, welcome and welcome back to my channel. ତ ପୂର୍ବ ଭିଡ଼ିଓରେ ମୋ ଜେଜେଙ୍କ ପରିବା ଚାଷର ବହୁତ ସାରା ଭଲ ପାଇବା ମିଳିଥିବାରୁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିଲି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୋ ଜେଜେ ତାଙ୍କ ପରିବା ବଗିଚାରେ କେତେ ସାରା ପନିପରିବା ଲଗେଇଥିଲେ। ସେସବୁ ତ ସରିଗଲାଣି। ସେ ଏଥର ମୋତେ ସ୍ପେଶିଆଲି ଡାକିଥିଲେ ବ୍ରୋକଲି ଦେଖିବା ପାଇଁ। ଆମେ ମା ପୁଅ ସକାଳୁ ଉଠିକି ବାହାରି ଯାଇଥିଲୁ ବାଡ଼ିକୁ ବ୍ରୋକଲି ଦେଖିବାକୁ। ବହୁତ ହି ସୁନ୍ଦର ଆଉ ବହୁତ ବଡ଼ ବଡ଼ ସାଇଜ୍ର ମଧ୍ୟ ହେଇଥିଲା ବ୍ରୋକଲି। ସେସବୁ ଦେଖି ବହୁତ ଖୁସି ଲାଗୁଥିଲା। ମୁଁ ତାଙ୍କୁ କହିଲି, "ହେଇଗଲାଣି ଏଥର ବ୍ରୋକଲି, ଏଥର ତୁମେ କାଟିନିଅ।" ବାକି ତ ଫୁଲକୋବି ସବୁ ସରିଯାଇଥିଲା। ମୋ ପାଇଁ ଦୁଇଟା ସେ ରଖିଥିଲେ। ମୋ ପୁଅ ତାକୁ ଦେଖି ବହୁତ ଖୁସି ହେଇଯାଇଥିଲା। ବହୁତ ଚେଷ୍ଟା କରୁଥିଲା ମଧ୍ୟ ନେବା ପାଇଁ, ଯେମିତି ସେ ସତରେ ତୋଳି ନେଇଯିବ। ତାପରେ ମୋ ଜେଜେମା ଡାକିଲା, "ଆୟ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି।" ତ ବାଡ଼ିରେ ଥିବା ସେ ଘର ଭିତରେ ସେ କରିଥିଲେ ଛତୁ ଚାଷ, ଓଏଷ୍ଟର ଛତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।